ଗୋଟେ କ'ଣ ମୋ ପଖାଳ ମୋ ଗର୍ଭ ସେଇଟା ଆଗ ନୁହଁ, ଆଗ ହେଉଛି ଜୟ ଜଗନ୍ନାଥ ସେବା ଟ୍ରଷ୍ଟ କମିଟି, ଯେଉଁଟା 2018 ମୁଁ ଦେଖିଥିଲି ଏମାନେ ଆରମ୍ଭ କରିଥିଲେ। ମୋର ତ ଜାଣିଥିବ ଭଲ କାମ ଯେଉଁମାନେ କରନ୍ତି ତାଙ୍କ ଉପରେ ପୁରା ନଜର ଥାଏ, ଏବଂ ଖରାପ କାମ ଯେଉଁମାନେ କରନ୍ତି ତାଙ୍କ ଉପରେ ମୋର ଅଲଗା ନଜର ଥାଏ। କିନ୍ତୁ ଗୋଟାଏ କଥା କହିବି, ଜୟ ଜଗନ୍ନାଥ ସେବା ଟ୍ରଷ୍ଟ ସମିତି ସିଏ ପ୍ରଥମରୁ ଏମିତି କାମ କରିକରି ଆସିଲେ। ପଖାଳ ଦିବସଟା କଲେ ବଡ଼ କଥା ନୁହଁ, ପଖାଳ ଦିବସଟା ଡେଡିକେସନ୍ କରିଛନ୍ତି ଚାଷୀମାନଙ୍କ ପାଇଁ। କେଉଁ ଚାଷୀ? ଯେଉଁ ଚାଷୀଙ୍କ ପାଇଁ ଆମ ପେଟଟିରେ ସେଇ ପଖାଳ ଗଣ୍ଡିକ ପଡ଼ୁଛି, ଆମେ ବୁଲିବାଲିକି ଫେର ଫେରିଲେ କେଉଁଠିକି? ସେଇ ପଖାଳକୁ, କାହିଁକିନା ପଖାଳ ଜୀବନ ବଞ୍ଚେଇବ। ଆମେ ଏତିକି କହିବା ଯେ ଏ ସଂସ୍ଥା ଆଜି ଗୋଟେ ଯେଉଁ ପଖାଳ ଦିବସ ପାଳନ କରୁଛନ୍ତି ଏବଂ ମୁଁ ମିଟୁ ମିଥୁନକୁ ଡାକିଛନ୍ତି, ମୁଁ ଗୋଟାଏ କଥା କହିବି, ଯେତିକି ଦିନ ଯାଏ ଏମାନେ ଏମିତି ଭଲ ଭଲ କାମ କରୁଥିବେ, ଆଉ ଆଜି ଯେଉଁମାନେ ଆମକୁ ବସିଛନ୍ତି ଚାଷୀ ଭାଇମାନେ, ଆମ ଭାଇମାନଙ୍କୁ ସେମାନେ ସମ୍ମାନ ଦେଉଛନ୍ତି। ମୁଁ ମିଟୁ ମିଥୁନ ଗ୍ରାଣ୍ଡ ସାଲ୍ୟୁଟ୍ କରିକି ତାଙ୍କ ପାଦ ତଳେ ନମନ ହେଉଛି, ଯେ ଆପଣମାନେ ଆହୁରି ଉତ୍ସାହିତ ହୋଇ ଆମମାନଙ୍କୁ କ୍ଷେତ୍ରରେ କାମ କରିବା ପାଇଁ ଡାକନ୍ତୁ। ମୋ ପୁଅଟାକୁ ମୁଁ ଜନ୍ମ କଲି, ତାକୁ ପାଠ ପଢ଼େଇ କେମିତି ଆମେରିକା ପଠେଇ ଛକ ପାଖରେ କଥା ହେବି ଯେ ମୋ ପୁଅ ୱାଶିଂଟନରେ ଅଛି, ଆମେରିକାରେ ଅଛି, ଲସ୍ ଭେଗାସରେ ଅଛି, କିନ୍ତୁ ମୋ ପୁଅଟା, ଆଉ ଗୋଟେ ପୁଅ ଯିଏ ଚାଷ କରୁଛି ଜମିରେ ପାଣି ଦେଉଛି, ସେ ବାପା ସାଙ୍ଗରେ ଘର ଘର ହୁଏ, କିନ୍ତୁ ବାପା ଯଦି ପଡ଼ିଗଲା ଛକ ପାଖରେ କି ଚାଷ ଜମିରେ, ସେ ଦୌଡ଼ି ଯାଇ ଉଠେଇ ଆଣି ମେଡ଼ିକାଲ ନେଇକି ଯାଏ। ତେଣୁକରି ମୁଁ ସେଇ ଚାଷୀ ପୁଅକୁ ଜିନ୍ଦାବାଦ କରିବି। ଆଜି ମୁଁ ସପ୍ତମ ଯାଏ ପାଠ ପଢ଼ିଛି, ଗୋଟାଏ କଥା କହିବି, ଚାଷୀ ପୁଅଙ୍କୁ ଏତିକି କହିବି, ତୁମ ଯୋଗେ ଆମ ପେଟରେ ଦାନା ପଡ଼ୁଛି, ଏବଂ ପଖାଳ ଦିବସରେ ଏତିକି କହିବି ଯେ ଏ ଯେଉଁ ପଦକ୍ଷେପ, ଇଏ ନିଆରା ପଦକ୍ଷେପ, ଆଉ ଏ ପଦକ୍ଷେପରେ ମିଟୁ ମିଥୁନ ନତମସ୍ତକ। ଜଗନ୍ନାଥ ଦେଶରେ ଯିଏ ରହିବେ, ଜଗନ୍ନାଥ ତାଙ୍କ ମୁହଁରେ ପଶି କହିଦେବେ ଯେ ପଖାଳ ହିଁ ଖାଅ, ପଖାଳ ଖାଅ କହିବେ ଜଗନ୍ନାଥ। ତମେ ଆମେ ଯାହା କରୁଛେ, ଆପଣ ସାମ୍ବାଦିକତା କରୁଛନ୍ତି, ଆପଣ ଭଲ ଭଲ ପ୍ରଶ୍ନ କରୁଛନ୍ତି, କାହିଁକି ନା ଆପଣଙ୍କ ଭିତରେ ଜଗନ୍ନାଥ, ମୋ ଭିତରେ ଜଗନ୍ନାଥ, ମୋ ସାନ ଭାଇ ଏଠି ଆକ୍ଟର ବସିଛି ତା ଭିତରେ ଜଗନ୍ନାଥ, ସମସ୍ତଙ୍କ ଭିତରେ ଜଗନ୍ନାଥ, ଜଗନ୍ନାଥ କୁହାଇ ଦିଅନ୍ତି। ଆଉ ପଖାଳ କଥା, ଲକ୍ଷ୍ମୀ ମା ପଖାଳ, ଏଇ ଯେଉଁ କଥା, ଶାଗ ଭଜା, ଆଳୁ ଭଜା, ଇଏ ସୁର ଭାଇ ମାଟି ଚାଲେ ପରା, ନାଇଁ ନାଇଁ ଚୋରେଇକି କାହିଁ ନେବେ ସିଏ, ଆମେ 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 ନା ରସଗୋଲା ଆମର ଟ୍ୟାଗଲାଇନ୍ ହେଇଗଲା, ରସଗୋଲା ଆମର, ସେମିତି ଇଏ ଚୋରେଇଲା ବେଳେ ତ ଜଣାପଡ଼ୁଛି, ଯେମିତି ମୋ ବାଜି ବାବାଜି ଫିଲ୍ମ ଚୋରେଇ ନେଇଛନ୍ତି, ଚୋରେଇ ନେଲେ ହିଁ ଆମେ ପ୍ରଚାର ହେଇପାରୁଛି ଯେ ପଖାଳଟା ଆମର। ଯଦି ଚୋରେଇକି ନେଇନଥାନ୍ତେ ତମେ ଆରାମସେ ଘରେ ପଖାଳ ଖାଇ କିଛି ଡିବେଟ୍ ହେଇନଥାନ୍ତା। ତେଣୁକରି ମୁଁ ଏତିକି କହିବି, ସିଏ ଏମିତି ଚୋରେଇକି ନେଉଥିବେ, ଆମେ ସେଇଠୁ ଘୋଗା କରିକି ଟ୍ୟାଗଲାଇନ୍ ମାରିଦେବା ଯେ ପଖାଳ ଆମର। ବାସ୍ ଥ୍ୟାଙ୍କ୍ ୟୁ।